ଏବେ ଆମେ ଯେଉଁ ଆସନ କରିବାକୁ ଯାଉଛୁ ତା ନାଁ ହେଉଛି ଅର୍ଦ୍ଧ ଭେକା ଆସନ। ଯେମିତି ଆମେ ଜାଣିଛୁ ଅନେକ ଲୋକଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, ମାନେ ଯାହା ଖାଇଲେ ବି ହଜମ ହୁଏନି, ତେବେ ଏଇଟା ଗୋଟେ ମୁଖ୍ୟ ସମସ୍ୟା ଆଜିକାଲି। ତେବେ ଏଇ ଆସନ କଲେ ଆପଣଙ୍କ ହଜମ ଶକ୍ତି ବଢ଼ିଥାଏ ଏବଂ ଖାଇବାକୁ ମଧ୍ୟ ଇଚ୍ଛା ହୋଇଥାଏ। ତ ଆସନ୍ତୁ କରିବା ଅର୍ଦ୍ଧ ଭେକା ଆସନ। ଏବେ ଆମେ ବୁଲିଯିବା ଏବଂ ଦୁଇ ଗୋଡ଼କୁ ମିଶାଇକି ବଜ୍ରାସନକୁ ବସିବା। ଟିକେ ମାନସିକ ଶାରୀରିକ ସ୍ତରରେ ନିଜକୁ ପ୍ରସ୍ତୁତ କରିକି ସଂକଳ୍ପ ନେବା କି ଆମେ ଆସନକୁ ଭଲ ଭାବରେ କରିବା। ଯେକୌଣସି ଆସନ ଆପଣ ସଂକଳ୍ପ ନିଅନ୍ତି ଆପଣ କରିପାରନ୍ତି। ମୁହଁରେ ଗୋଟେ ସ୍ମାଇଲ୍ ରଖିଥିବେ ଏବଂ ଧୀରେ ଧୀରେ ବାଁ ହାତ ଏବଂ ଡାଣ ହାତ ଆଗକୁ ନେବେ, ଦୁଇ ଗୋଡ଼ ପଛକୁ ନେବେ, ଏଠି ଶୋଇପଡ଼ିବେ ପେଟ ଲଗାଇକି ଏବଂ ଡାହାଣ ଗୋଡ଼କୁ ଆପଣ ଫୋଲ୍ଡ କରିବେ, ଆଣ୍ଠୁରୁ ଭାଙ୍ଗିବେ ଏବଂ ଧୀରେ ଧୀରେ ନିଜ ସମୟ ଅନୁସାରେ ଟିକେ ଶରୀରକୁ ଉଠେଇବା, ହୋଲ୍ଡ କରିବେ 10 ସେକେଣ୍ଡ, ପୁରା ମୁଣ୍ଡ ଉପରକୁ ଉଠେଇବେ ଏବଂ ନିଶ୍ୱାସ ଛାଡ଼ିଦେବେ, ଛାଡ଼ିକି ଆପଣ ତଳକୁ ଆସିପାରିବେ ଏବଂ ହାତକୁ ଆପଣ ନର୍ମାଲ୍ ରଖିପାରିବେ। ଏବେ ଆମେ ବାଁ ପଟେ କରିବା, ମାନେ ଲେଫ୍ଟ ଲେଗ୍କୁ ଉଠେଇବା, ବାଁ ଗୋଡ଼ ଭାଙ୍ଗିବେ, ଆଣ୍ଠୁରୁ ଆପଣ ଉଠେଇବେ ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ତଳକୁ ଆସିବେ। ରିଲାକ୍ସ ହେଇଯିବେ। ଆଉ ଥରେ ଶେଷ ଥର ପାଇଁ ବାଁ ଗୋଡ଼କୁ ଭାଙ୍ଗିବେ, ପ୍ରଥମେ ଆପଣ ଭାଙ୍ଗିବେ, ତାପରେ ଆପଣ ହାତ ଲଗାଇବେ, ଆଙ୍କେଲରେ ହାତ ଲଗାଇକି ଫେରେ ଡାଣ ହାତ ସାହାଯ୍ୟରେ ନିଜ ବଡ଼ିକୁ ନିଜ ଶରୀରକୁ ଉଠେଇବାକୁ ଚେଷ୍ଟା କରିବେ। ଟିକେ ସମୟ ରହିବେ, ଯେଉଁପର୍ଯ୍ୟନ୍ତ ଆପଣ ରହିପାରୁଛନ୍ତି କମ୍ଫର୍ଟେବୁଲ, ଆଉ ଧୀରେ ନିଶ୍ୱାସ ଛାଡ଼ିକି ତଳକୁ ଆସିବେ ଏବଂ ହାତକୁ ସାମାନ୍ୟ ରୂପେ ଛାଡ଼ିକି ଆଗକୁ ଆସିବେ। ତାପରେ ଆମେ ପୂର୍ବ ଅବସ୍ଥା ମାନେ ବଜ୍ରାସନକୁ ପଳାଇ ଆସିବା। ଏବଂ ଟିକେ ସମୟ ବିଶ୍ରାମ ନେଇକି ପୂର୍ବ ସ୍ଥିତିକୁ ଫେରିଯିବା, ଆମେ ଠିଆ ହେଇଯିବା। ଅର୍ଦ୍ଧ ବେକାସନ ଯଦି ପ୍ରତ୍ୟେକ ଥର ଆପଣ କରୁଛନ୍ତି ତାହେଲେ ଆସନଟି ଆପଣଙ୍କ ପାଇଁ ଖୁବ୍ ଭଲ। ଯେମିତି କହିଛି ଡାଇଜେସନ୍ ଶକ୍ତି ମାନେ ହଜମ ଶକ୍ତି ଆପଣଙ୍କୁ ବଢ଼ିଥାଏ ଏବଂ ଖାଇବାକୁ ଇଚ୍ଛା ହୋଇଥାଏ, ତେବେ ଏଇ ଆସନ ଆପଣ ନିୟମିତ ଭାବେ ଦୁଇଥର କରିପାରିବେ, ବାଁ ଗୋଡ଼ରେ 2 ଥର ଏବଂ ଡାହାଣ ଗୋଡ଼ରେ 2 ଥର। ଆପଣ ଯଦି ନୂଆ ନୂଆ ଆରମ୍ଭ କରୁଛନ୍ତି ହୁଏତ ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ନିୟମିତ ଅଭ୍ୟାସ ଦ୍ୱାରା ଆପଣ ଏହାକୁ ଖୁବ୍ ଶୀଘ୍ର ଏବଂ ଭଲ ଭାବରେ କରିପାରିବେ। କିନ୍ତୁ ଗୋଟେ କଥା, ଗୋଟେ ଲିମିଟେସନ୍ ଅଛି, କେଉଁ ଲୋକମାନେ ଏଇ ଆସନ କରିପାରିବେନି। ଯେଉଁ ଲୋକମାନଙ୍କ ନି ପ୍ରୋବ୍ଲେମ୍ ଅଛି, ଆଣ୍ଠୁରେ କିଛି ଦରଜ ରହୁଛି, ସେମାନେ ଏଇ ଆସନ କରିବେନି। କିମ୍ବା ଯେଉଁମାନଙ୍କ ଫ୍ରୋଜେନ୍ ସୋଲ୍ଡର୍ସ ଅଛି, ମାନେ ଆପଣଙ୍କ କାନ୍ଧରେ ଷ୍ଟିଫନେସ୍ ରହୁଛି କିମ୍ବା କାନ୍ଧ ଭାରି ଭାରି ରହୁଛି କି ଦରଜ ରହୁଛି କାନ୍ଧରେ, ସେମାନେ ବି ଆସନ କରିବେନି। ଏବଂ ଯେଉଁ ଲୋକମାନଙ୍କର ପିଠିରେ କିଛି ପ୍ରୋବ୍ଲେମ୍ ରହୁଛି, ପିଠିର ଅପର୍ ପାର୍ଟରେ ମାନେ ଉପର ଜାଗାରେ କିଛି ପ୍ରୋବ୍ଲେମ୍ ରହୁଛି କି ଦରଜ ରହୁଛି, ସେମାନେ ବି ଆସନ କରିବେନି। ବାକି ସମସ୍ତ ପାଇଁ ଏ ଆସନ ଖୁବ୍ ଭଲ। ତ ସମସ୍ତେ ଏଇ ଆସନ କରନ୍ତୁ ଓ ଏ ଆସନରୁ ଖୁବ୍ ଲାଭ ଉଠାନ୍ତୁ। ଅର୍ଦ୍ଧ ଭେକାସନ ଏଇ ଆସନର ଅଭ୍ୟାସ କରିଲେ ଆପଣଙ୍କୁ ବହୁତ ବଢ଼ିଆ ବେନିଫିଟ୍ସ ମିଳିବ। ଯେମିତିକି ସମସ୍ତଙ୍କର ସେଇ ଗୋଟେ ଇସ୍ୟୁ ଥାଏ, ତାଙ୍କର ପେଟର ଚର୍ବି କେମିତି କମିବ, ଏଇ ଆସନର ଅଭ୍ୟାସ କରନ୍ତୁ, ପେଟର ଚର୍ବି ବହୁତ ବଢ଼ିଆ ଭାବେ କମିଯାଏ। ତା ସହିତ ଆପଣଙ୍କ ପୋଶ୍ଚର ବହୁତ ଭଲ ହୋଇଯିବ। ଆଣ୍ଡ ଆପଣଙ୍କର ଯଦି ଲୋୟର୍ ବ୍ୟାକ୍ ପେନ୍ ଅଛି, ଏଇ ଆସନର ଅଭ୍ୟାସ କରନ୍ତୁ, ବହୁତ ରିଲିଫ୍ ମିଳିବ। Thank you.
ଯିବା ପୂର୍ବରୁ ଏତିକି କହିବି, ଯୋଗ ଆମ ଲାଇଫ୍ରେ ସବୁ ସମସ୍ୟାକୁ ସମାଧାନ କରେ, ତା ସହିତ ଆମ ଜୀବନରେ ସଠିକ୍ ରାସ୍ତା ଦେଖାଏ। ସେଇଥିପାଇଁ ଯୋଗ କରନ୍ତୁ ଆଉ ନିରୋଗ ରୁହନ୍ତୁ।